ମୁଁ ସ୍ୱପ୍ନା ଆପଣମାନଙ୍କୁ MTVକୁ ସ୍ୱାଗତ ଜଣାଉଛି। ଦୀପାବଳି ଯାହା ସାରା ଓଡ଼ିଶାରେ ନୁହେଁ ସାରା ଭାରତରେ ପାଳନ କରାଯାଏ ଏକ ବଡ଼ ପର୍ବ ହିସାବରେ। ସରକାରୀ ଚାକିରିଆଙ୍କ ଠାରୁ ପ୍ରାଇଭେଟ୍ ଚାକିରିଆଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସି ଥାଆନ୍ତି। କିଏ ଦରମା ବଢ଼ିବା ଖୁସିରେ ତ, କିଏ ବୋନସ୍ ପାଇବା ଖୁସିରେ, କିଏ ବନ୍ଧୁବାନ୍ଧବଙ୍କ ଘର ବୁଲି ଯାଆନ୍ତି ତ, ଆଉ କିଏ ସପିଂ କରନ୍ତି, ପାର୍କ, ସିନେମା ହଲ୍, ରେଷ୍ଟୁରାଣ୍ଟ ଯାଆନ୍ତି। କିନ୍ତୁ ଏସବୁ ଢେର ଅଧିକ ଖୁସି ମିଳେ ଯେତେବେଳେ ଜଣେ ଦୁଃଖୀ ମୁହଁରେ ଆମ ପାଇଁ ହସ ଫୁଟେ। ତେଣୁ ଚାଲନ୍ତୁ ନା ବାଣ ନୁହେଁ ହସ ଫୁଟେଇବା। ଆଜି ମାଳତୀ ସେନା ସଂଗଠନ ପକ୍ଷରୁ କଟକର ଜୀବନ ସନ୍ଧ୍ୟା ଆଶ୍ରମରେ ଛୋଟ ଛୁଆଙ୍କୁ ମିଠା, ବିସ୍କୁଟ, ବାଣ ବଣ୍ଟନ କରାଯାଇ ତାଙ୍କରି ଗ୍ରହଣରେ ଦୀପାବଳି ପାଳନ କରାଗଲା। ଆଜିର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ମାଳତୀ ସେନା କଟକ ଜିଲ୍ଲା ସକ୍ରିୟ ସଦସ୍ୟ ତଥା ଉପଦେଷ୍ଟା ପୂର୍ଣ୍ଣ ବିଷୋଇ। ପରିଚାଳନା କରିଥିଲେ ଗୁଡୁ, ଅର୍ଜୁନୀ, ପ୍ରଦୀପ ମହାପାତ୍ର, ଜ୍ୟୋତି ସାହୁ ପ୍ରମୁଖ। କଟକରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ସୁଲୋଚନା ସାହୁ, MTV।